ସନ୍ଧ୍ୟାବେଳେ ଆମ୍ବଳି ଅଠା ପାଖରେ ଆମର ଜଳେଶ୍ୱର ପୋଲିସକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା ରିଗାର୍ଡିଂ ଟ୍ରାନ୍ସପୋର୍ଟେସନ୍ ଅଫ୍ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ୍ ସୁଗର ମଟେରିଆଲ୍। ତ ସେଇ ପାଖରେ ଆମର ଟିମ୍ ରେଡ୍ କରିକି ଜଣେ 41 ଇୟର୍ସ ଓଲ୍ଡ ବ୍ୟକ୍ତିଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହୋଇଥିଲା। ଏଇ ଅପରେସନ୍ରେ ସେମାନେ ଟୋଟାଲ 563 ଗ୍ରାମ୍ସ ଅଫ୍ ବ୍ରାଉନ୍ ସୁଗର ସିଜ୍ କରିବାରେ ସକ୍ସେସଫୁଲ୍ ହୋଇଛନ୍ତି। ଟୋଟାଲ ତା'ର ଆନୁମାନିକ ମାର୍କେଟ ଭାଲ୍ୟୁ 56 ଲାକ୍ସର ରହିବ। ତା ଯେଉଁ ମୋଟରସାଇକେଲରେ ସେ ଟ୍ରାନ୍ସପୋର୍ଟେସନଟା କରୁଥିଲା ୟାମାହା FZ, ସେଇ ମୋଟରସାଇକେଲ ମଧ୍ୟ ସିଜ୍ କରାଯାଇଛି। ତା'ର ମୋବାଇଲ ଫୋନ୍ ଆଉ ପାଖରୁ ଥିବା 700 ରୁପିଜ୍ କ୍ୟାଶ୍ ମଧ୍ୟ ସିଜ୍ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ଏଣ୍ଟାୟାର ଯେଉଁ ଅପରେସନଟା ଏଇଟା ରହିଛି, ଯେମିତିକି ଦେଖିଲେ ଏଇଟା ଲାର୍ଜର କ୍ୱାଣ୍ଟିଟିରେ ଆମର ସିଜ୍ କରାଯାଇଛି। ପାଖାପାଖି 1/2 କିଲୋ ବ୍ରାଉନ୍ ସୁଗର ଏଥିରେ ସିଜ୍ କରାଯାଇଛି। ଯେଉଁ ଆମର ଫୋକସ୍ଟି ରହିଥିଲା ଜଳେଶ୍ୱରରେ ଆଣ୍ଟି ନାର୍କୋଟିକ୍ସର ଡ୍ରାଇଭ୍ଟା ଚଲାଇବାରେ, ସେଥିରେ ବର୍ତ୍ତମାନ ଆମର ଯେଉଁଟା ରହୁଛି କି ବାହାର ଷ୍ଟେଟ୍ରୁ ଯେଉଁଟା ଇନସାଇଡ୍ ଆସୁଛି ଆମର ଜଳେଶ୍ୱର ଭିତରକୁ, ସେଇ ଏରିଆଜ ଉପରେ ଫୋକସ୍ କରିବା ପାଇଁ ସ୍ପେସିଫିକାଲି। ତ ସେଇ ଏରିଆରେ ଆଜି ଆମର ଜଳେଶ୍ୱର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଇଏ ହେଲା ଭଳି ଗୋଟେ ଲାର୍ଜ ସ୍କେଲ୍ ସପ୍ଲାୟର ଫ୍ରମ୍ ଅ ଡିଫରେଣ୍ଟ ଷ୍ଟେଟ୍ ଇନସାଇଡ୍ ଓଡ଼ିଶାକୁ ସେ ସପ୍ଲାଏ କରୁଛି। ତା'ର ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜେସ୍ ମଧ୍ୟ ଆମେ ଏବେ ଏଷ୍ଟାବ୍ଲିଶ୍ କରିଛୁ, ସେ କେଉଁଠୁ ପ୍ରୋକ୍ୟୋର୍ କରୁଛି ଆଉ କାହାକୁ ଦେବା ପାଇଁ ଆସୁଥିଲା, ଏଇ ଜିନିଷ ଗୁଡ଼ାକ ଲିଙ୍କେଜେସ୍ ଗୁଡ଼ାକ ମଧ୍ୟ ଆମେ ଏବେ ସଠିକ୍ ଭାବରେ ଇଣ୍ଟରୋଗେସନ୍ରୁ ଜାଣିପାରିଛୁ। ଆଣ୍ଡ ଫର୍ଦର ଆକ୍ସନ୍ ଆକର୍ଡିଂଲି ଖୁବ୍ ଶୀଘ୍ର ନିଆଯିବ। ବର୍ତ୍ତମାନ ଜଳେଶ୍ୱର PS କେସ୍ ନମ୍ବର 91 ଅଣ୍ଡର ସେକ୍ସନ୍ 21C ରେଜିଷ୍ଟର କରାଯାଇଛି ଆଉ ଫର୍ଦର ଇନ୍ଭେଷ୍ଟିଗେସନ୍ ଏବେ ଚାଲିଛି।